ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ସକାଳୁ ଉଠି ମୋର ସବୁ କାମ ସାରି ଆଉ ଚାହା, ବାନାନା କେକ୍ ଟିକେ ଖାଇଥିଲି। ହଜବେଣ୍ଡ ମାର୍କେଟରୁ ବରା, ଆଳୁଚପ୍ ନେଇଥିଲେ, ସେ ତାଙ୍କର ମୁଢ଼ିରେ ଗୋଳେଇକି ଖାଇଥିଲେ। ତାପରେ ପୁଅ ଯାଇଥିଲା ସ୍କୁଲ, ତାକୁ ସ୍କୁଲରୁ ଯାଇ ଆଣିଲି। ଆଜି ତାକୁ ଟିକେ ଟିଫିନ୍ ହେଭି ଦେଇଥିଲି ବୋଲି ସେ ମନା କଲା, କିଛି ଖାଇବନି। ତାକୁ ଖାଲି ଫ୍ରୁଟ୍ସ ଦେଇଥିଲି। ହଜବେଣ୍ଡଙ୍କର ମୋର ବସି ଟିକେ କଥା ହେଲୁ। ତାଙ୍କର ତାପରେ କୁଆଡ଼େ ପ୍ଲାନିଂ ହେଲା ସେ ଯିବା ପାଇଁ, ସେ ତାଙ୍କର ପଳେଇଲେ। ତାପରେ ମୁଁ ଦେଖିଲି ସାର୍ କ'ଣ କରୁଛନ୍ତି, ଯାଇ ଦେଖିବା। ଦେଖିଲା ବେଳକୁ ସାର୍ କ'ଣ କରିଛନ୍ତି ନା, ଲ୍ୟାପଟପ୍, କମ୍ପ୍ୟୁଟର ଧରି ସେ ତାଙ୍କର କାମରେ ବ୍ୟସ୍ତ। ଆଜି ଟିକେ ସାଙ୍ଗମାନେ ବହୁତ ଇଚ୍ଛା ହେଲା କାକରା ପିଠା ଖାଇବା ପାଇଁ। କାକରା ପିଠାର ମୋର ପ୍ରିପାରେସନ୍ କଲି। ନଡ଼ିଆ କୋରିଦେଲି, ଗୁଡ଼ ୱିଥ୍ ଅଦା, ଗୋଲମରିଚ, ଗୁଜୁରାତି ସବୁ ଛେଚିକି ସେଥିରେ ଆଡ଼୍ କଲି। ତାକୁ ମିକ୍ସ କରିଦେଲି। ସାଙ୍ଗମାନେ ଦେଖନ୍ତୁ, ଏ ଜାରଟା ମୁଁ ଆଜି ଅନଲାଇନ୍ରେ ମଗେଇଥିଲି, ବହୁତ ଭଲ। ଅଏଲି ଏତେ ୱେଷ୍ଟ ହେବନି। ଆମର ଚକୁଳି ପିଠାରେ ଯେଉଁ ସ୍ପ୍ରେ, ଏଇଟା ସ୍ପ୍ରେ କରିହେବ, କିଛି ବି ୱେଷ୍ଟ ନାହିଁ। ତାପରେ ମୋର ଏଇଟା ପୁର ଖରଡ଼ିଥିଲି। ପୁର ଖରଡ଼ିଆ ଏପଟ ସାଇଡ଼୍ରେ ମୁଁ ଯନ୍ତଣୀ ପାଇଁ ବି ପ୍ରିପେୟାର କଲି। ପାଣି ଦେଲି, ପାଣିରେ ଟିକେ ଘିଅ ପକାଇଥିଲି। ତାପରେ ପାନମଧୁରୀ, ଯେହେତୁ କାକରା ହେବ ନା, ପାନମଧୁରୀ ପକାଇଥିଲି। କ୍ଷୀର ଜଷ୍ଟ ଟିକେ ଦେଇଥିଲି, କାହିଁକିନା ଯେହେତୁ ଆମ ଯନ୍ତଣୀଟା ସଫ୍ଟ ହେବ। ଲୁଣ ବି ଦେଇଥିଲି ସ୍ୱାଦ ଅନୁସାରେ। ତାପରେ ସୁଜି ପକାଇ ତାକୁ ଏମିତି ଏମିତି ଗୋଳେଇଥିଲି। ଯନ୍ତଣୀ ମୋର ରେଡ଼ି ହେଇଗଲା। ପୁର ବି ଏପଟ ସାଇଡ଼୍ରେ ରେଡ଼ି ହେଇଯାଇଥିଲା। ମୋର ପିଠା ଗଢ଼ିବା ଷ୍ଟାର୍ଟ କଲି। ସାଙ୍ଗମାନେ, ପିଠା ଆକ୍ଚୁଆଲି ମୋତେ ଏତେ ତ ଗଢ଼ି ଆସେନି। ସେମିତି ନାଇଁ ମାମୁଁରୁ କଣା ମାମୁଁ ଭଲ। ଏମିତି ଆସ୍ତେ ଆସ୍ତେ ମୋର ପିଠା ଗଢ଼ିବା ଆରମ୍ଭ କଲି। ପିଠା ବି ମୋର ଅଲରେଡ଼ି ଗଢ଼ିଦେଲି। ଆଉ କେମିତି କ'ଣ ଗଢ଼ାଟା ହେଇଛି, ଭଲ ତ ଲାଗୁନି, ସେମିତି କରିଛି। ଆଉ ସାଙ୍ଗମାନେ, ଯାହା ହେଇଥିବ କ୍ଷମା କରିଦେବେ। ତାପରେ ପିଠା ଗଢ଼ା ମୋର ରେଡ଼ି। ଏପଟରେ ପିଠା ମୋର ଛାଣିଲି। ଏପଟ ସାଇଡ଼୍ରେ ବି ଷ୍ଟିମ୍ ପିଠା ବି କିଛି କରିଥିଲି। ଷ୍ଟିମ୍ ପିଠା ବି ବହୁତ ଇଚ୍ଛା ଥିଲା। ଆଉ ତା ସହିତ ଆଳୁଦମ କରିଥିଲି, କାହିଁକିନା ଖାଲି ଖାଏ ଆମେ ସିନା ଖାଇଦେବୁ, ଛୁଆ ତ ଖାଇପାରିବେନି ନା। ଏପଟେ ମୋର ଆଳୁଦମ ବି ରେଡ଼ି, ଆଉ ଏପଟ ସାଇଡ଼୍ରେ ପିଠା ରେଡ଼ି। ପରଟା ବି ମୁଁ ପୁଅ ପାଇଁ ବନେଇଥିଲି ଅଳ୍ପ। ତାପରେ ସେ ତା'ର ଖାଇଲା। ସାଙ୍ଗମାନେ ଦେଖନ୍ତୁ, ଆମର ଷ୍ଟିମ୍ ପିଠା ଆଉ ଛଣା ପିଠାର ଲୁକ୍ଟା କେମିତି ଲାଗୁଛି, ସାଙ୍ଗମାନେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ ନିଶ୍ଚିନ୍ତ ଜଣେଇବେ। ରହୁଛି।